କି ଏବେ ପର୍ଯ୍ୟନ୍ତ ଲକଡାଉନ ସିଷ୍ଟମରେ ଆପଣମାନେ ସମସ୍ତେ ବାଇ ଆଣ୍ଡ ଲାର୍ଜ ଓଡ଼ିଶା ପୁଲିସ ସାଙ୍ଗେ ଓଡ଼ିଶା ଶାସନ ସାଙ୍ଗେ ଖୁବ୍ ଭଲ କୋଅପରେସନ କରିଛନ୍ତି। ଏବେ ତାର ହାୟର ଷ୍ଟେଜକୁ ଯାଉଛୁ, ଖାଲି 48 ଆୱାର୍ସ ପାଇଁ ତା ନାଁ ଦିଆଯାଇଛି ସଟ୍ଡାଉନ। ଯଦି କମନ୍ ମ୍ୟାନ୍ସ ଲାଙ୍ଗୁଏଜରେ ମୁଁ କହିବି ତ କହିବି କି ଗୋଟେ ଭଳିଆ କର୍ଫ୍ୟୁ, ଲକଡାଉନ ଟିକେ କର୍ଫ୍ୟୁ ସେ କମ୍ ଥିଲା, ଏ ଅଲମୋଷ୍ଟ କର୍ଫ୍ୟୁ ଭଳିଆ ଅଛି। କ'ଣ ମେନ୍ ଡିଫରେନ୍ସ ରହିଛି, ପୁରୁଣା ଲକଡାଉନ ସିଷ୍ଟମରେ ଆମେ ଗ୍ରୋସରୀ ସପ୍ ଆଣ୍ଡ ଏସେନ୍ସିଆଲ କମୋଡିଟି ସପ୍ ଖୋଲା ରଖିଥିଲୁ, ତା ମାନେ କିରାନା ଦୋକାନୀ, ପନିପରିବା ଦୋକାନୀ, ମାଛ ମାଂସ ଦୋକାନୀ, କ୍ଷୀର ଦୋକାନୀ, ଏସବୁ ଖୋଲା ଥିଲା। ଏ ସିଷ୍ଟମରେ ଏ 48 ଆୱାର୍ସ ଭିତରେ ଏସବୁ ଦୋକାନୀ ବନ୍ଦ ରହିବ। ଦ୍ୱିତୀୟ ବଡ଼ ଡିଫରେନ୍ସ ଅଛି, ପୁରୁଣା 48 ଆୱାର୍ସରେ ମେଡିକାଲ ସର୍ଭିସେସ ୱେ କମ୍ପ୍ଲିଟଲି ଓପେନ, ଏ 48 ଆୱାର୍ସରେ ସରକାର ଆଦେଶ କରିଛନ୍ତି ମେଡିକାଲ ସର୍ଭିସେସକୁ ଟିକେ ରେଷ୍ଟ୍ରିକ୍ଟ କରିବା ପାଇଁ। ତା ମାନେ କ'ଣ, ତା ମାନେ ଔଷଧ ଦୋକାନୀ ଟିକେ କମିଯିବ, ପ୍ରତି ଟାଉନରେ ସେ ଲୋକାଲ ଅଥରିଟିଜ୍ ଡିସାଇଡ଼ କରିବେ କେତେ ଔଷଧ ଦୋକାନୀ ଖୋଲିବ। ମେଡିକାଲ ସର୍ଭିସେସ ପାଇଁ ବି ଆମେ ଆପଣଙ୍କୁ ଅନୁରୋଧ କରିବୁ କି ଯଦି ଛୋଟ ରୋଗ ଅଛି ବାହାରନ୍ତୁ, ଟେଲିମେଡିସିନ୍ ନିଅନ୍ତୁ, କିମ୍ବା ଭୁବନେଶ୍ୱରରେ ବିଶେଷ କରି ଆମ୍ବୁଲାନ୍ସର ସଂଖ୍ୟା ବହୁତ ବଢ଼ାଇ ଦିଆଯାଇଛି। ଏ 48 ଆୱାର୍ସ ପାଇଁ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ସଂଖ୍ୟା ବଢ଼ାଇ ଦିଆଯାଉଛି ଆଣ୍ଡ ପ୍ରାଇଭେଟ ହସ୍ପିଟାଲ୍ସକୁ କଣ୍ଟ୍ରାକ୍ଟ କରାଯାଉଛି କି ଦେୟାର ଆମ୍ବୁଲାନ୍ସ ସୁଡ୍ ଅଲ୍ସୋ ବି ଇନ୍ ରେଡିନେସ୍, ସୋ ଦ୍ୟାଟ୍ ଯଦି ଆପଣଙ୍କ ସତ୍ୟ ମେଡିକାଲ ଇମର୍ଜେନ୍ସି ଅଛି କି ମେଡିକାଲ ଦରକାର ଅଛି, ଆପଣ ଫୋନ୍ କରିପାରିବେ, ଆମ୍ବୁଲାନ୍ସ ଆସିକି ଆପଣଙ୍କୁ ନେଇଯିବ। ସେ ବାବଦରେ ଆଉ ଘୋଷଣା ପୁନି ପୁନି କରାଯିବ। ଚୁକି ଏ ଜମା 48 ଆୱାର୍ସ ପାଇଁ ଅଛି, ମୋର ଆପଣ ସେ ଅନୁରୋଧ ଛାନିଆ ହୁଅନ୍ତୁ ନା। ଆଇ ଡୋ ନଟ୍ ୱାଣ୍ଟ ଟୁ ସି ଥାଉଜେଣ୍ଡସ୍ ଅଫ୍ ପିପୁଲ୍ ଅନ୍ ଭୁବନେଶ୍ୱର ଷ୍ଟ୍ରିଟ୍ସ ଟ୍ରାଇଂ ଟୁ ବାଇ ଥିଙ୍ଗସ୍। ଜମା 48 ଆୱାର୍ସ କଥା ଚିଫ୍ ସେକ୍ରେଟେରୀ ଭଲ କରିକି ଆପଣଙ୍କୁ ବୁଝାଇଲେ କେଉଁ କାରଣ ସେ ହେଇଛି, ଉଦ୍ଦେଶ୍ୟ କ'ଣ, ଉଦ୍ଦେଶ୍ୟ ଅଛି ବାକି ଯେ କଣ୍ଟେନମେଣ୍ଟ ଫେଜ୍ ଅଛି ତାକୁ ଭଲ ଭାବରେ କରିବା। ଇନଫ୍ୟାକ୍ଟ ୱେଦର ଇନ୍ ଭୁବନେଶ୍ୱର ଅର୍ ଭଦ୍ରକ ଯେତେ ଲକଡାଉନ ପାଇଁ ପାସ୍ ଦିଆଯାଇଥିଲା ଦେ ୱିଲ୍ ରିମେନ୍ ସସ୍ପେଣ୍ଡେଡ୍ ଡ୍ୟୁରିଂ ଦିଜ୍ 48 ଆୱାର୍ସ। ଲକଡାଉନ ପାସ୍ ଦେଖାଇକି ଏ 48 ଆୱାର୍ସରେ ଆପଣ ବୁଲିପାରିବେ ନାହିଁ। ଫୋର୍ଥ କଥା ମୁଁ ଆପଣ ସାଙ୍ଗେ କହିବାକୁ ଚାହୁଁଛି, ଯେଉଁ ଗୁଡ୍ସ ଟ୍ରାନ୍ସପୋର୍ଟ ଭେହିକିଲ୍ ମୁଭ୍ କରୁଛି ତା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କଟକ ଖୋର୍ଦ୍ଧା ରୋଡ୍ ଯେ ମେନ୍ ରୋଡ୍ ଅଛି ଦ୍ୟାଟ୍ ୱିଲ୍ ବି ଟୋଟାଲି ଅନହିଣ୍ଡର୍ଡ। ଇନଫ୍ୟାକ୍ଟ ଯେ ନ୍ୟାସନାଲ ହାଇୱେ ଅଛି କଟକ ଖୋର୍ଦ୍ଧା ତା ଉପରେ କିଛି ରେଷ୍ଟ୍ରିକ୍ସନ୍ ରହିବ ନାହିଁ, ସୋ ଦ୍ୟାଟ୍ ଲଙ୍ଗ୍ ଆଜ୍ ୟୁ ଡୁ ନଟ୍ ଷ୍ଟପ୍ ଏ 48 ଆୱାର୍ସର ଯେ ସଟ୍ଡାଉନ୍ ପାସ୍ ପାଇଁ ଅଥୋରାଇଜ୍ କରାଯାଇଛି, କେତେ ଏଜେନ୍ସିକୁ 100 ନମ୍ବର ଦେଇକି ପୁଲିସ ଯେ ପାସ୍ ଦେଉଛନ୍ତି ସେ ଆପଣ 100 ନମ୍ବର ଫୋନ୍ କରିକି ଭୁବନେଶ୍ୱରରେ ନେଇପାରିବେ, ଭଦ୍ରକର ପାସ୍ ପାଇଁ ଭଦ୍ରକ କଲେକ୍ଟର ସେପରେଟ୍ ଆନାଉନ୍ସମେଣ୍ଟ କରିବେ।